ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଅନଲାଇନ୍ ଶିକ୍ଷଣ ଶିକ୍ଷାଦାନରେ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟରେ ଥିବା ଘର୍ଷଣ ପାଠକୁ ପଢ଼ିବା। ପିଲାମାନେ, ତୁମେମାନେ ଥରେ ମନେ ପକାଇଲ, ଗହଳି ରାସ୍ତାରେ ସାଇକେଲ, ସାଇକେଲ ତ ସମସ୍ତେ ସମସ୍ତେ ଦେଖିଛ। ବିଦ୍ୟାଳୟକୁ ତୁମେ ସାଇକେଲରେ ବି ଆସୁଛ, ଚାଲିକି ବି ଆସୁଛ, ନାଇଁ କି? ତ ସାଇକେଲରେ ଯେତେବେଳେ ଆସୁଛ, କୌଣସି ଜାଗାରେ ଟିକେ ଗହଳିପୂର୍ଣ୍ଣ ରାସ୍ତା ହୋଇଗଲା, ସେହି ସମୟରେ ତୁମେ କ'ଣ କରୁଛ? ଦେଖ ପିଲାମାନେ, ଏଇଟା ହେଉଛି ସାଇକେଲଟେ, ନାଇଁ କି? ଏହାକୁ କୁହାଯାଏ ସାଇକେଲର ବ୍ରେକ୍। ଯେତେବେଳେ ଆମେ ଯଦି ଏଇ ବ୍ରେକ୍କୁ ମାରିଦେବା, ତାହେଲେ କ'ଣ ହେବ? ଏଇ ଗଡ଼ୁଥିବା ଏଇ ସାଇକେଲଟି, ଗଡ଼ୁଥିବା ସାଇକେଲଟି କ'ଣ ହେଉଛି ନା ସ୍ଥିର ହୋଇ ରହିଯାଉଛି। ପିଲାମାନେ, ଏଥିରୁ ତୁମେ ଜାଣିଲ ଯେ ବ୍ରେକ୍କୁ ଚାପିଲେ ବ୍ରେକ୍ ରଡ଼୍ ସହିତ ଲାଗିଥିବା ଟାଣ ରବରଟି ରିମ୍ ସହିତ ଚାପି ହୋଇ ଏହାର ଘୂର୍ଣ୍ଣନ ବେଗଟାକୁ କ'ଣ କରୁଛି ନା କମେଇ ଦେଉଛି। ତେଣୁ ସାଇକେଲଟି ଧୀରେ ଧୀରେ କରିକି ଗଡ଼ିଲା। ତ ସମତଳ ପିଚୁ ରାସ୍ତାରେ ସାଇକେଲଟି କେତେ ସହଜରେ ଗଡ଼ୁଥିବ, ତୁମେମାନେ ନିଶ୍ଚୟ ଅନୁଭବ କରୁଥିବ, ଅନୁମାନ ବି କରିପାରୁଥିବ, ନାଇଁ କି? କିନ୍ତୁ ଆବଡ଼ା ଖାବଡ଼ାରେ ଯେତେବେଳେ ଆମେ ସାଇକେଲଟିକୁ ଗଡ଼େଇଥାଉ, ସେତେବେଳେ କ'ଣ ହୋଇଥାଏ? ଆମକୁ ଅଧିକ କଷ୍ଟ ଲାଗିଥାଏ, ନାଇଁ କି ପିଲାମାନେ? ଏହାଛଡ଼ା ଯଦି କଦଳୀ ଚୋପା ପଡ଼ିଯାଇଥିବ, ହଠାତ୍ ଯଦି ଆମ ଗୋଡ଼ ସେଥିରେ ଲାଗିଗଲା, ତାହେଲେ ଆମର ଗୋଡ଼ କେମିତି ହୁଏ? ପଡ଼ିଯାଇଥାଉ ଆମେ, ନାଇଁ? ଗୋଡ଼ ପାଦ ଯଦି ଲାଗିଗଲା, ତାହେଲେ ଆମେ ପଡ଼ି ଯାଇଥାଉ। ମାର୍ବଲ କିମ୍ବା ସିମେଣ୍ଟ ଚଟାଣରେ ଯଦି ପାଣି ପଡ଼ିଯାଇଥିବ, ତାହେଲେ ଗୋଡ଼ ଖସି ଯାଇଥାଏ ଆଉ ଆମେ ପଡ଼ି ଯାଇଥାଉ। କାଠପଟାରେ ଜାଣିଥିବ, କଣ୍ଟାଟିଏ ପୋତିବା ବେଳେ ଆମକୁ ହାତୁଡ଼ିର ବ୍ୟବହାର କରିବାକୁ ପଡ଼ିଥାଏ, ନାଇଁ? ଯଦି ଆମେ ହାତୁଡ଼ି ବ୍ୟବହାର କଲା, ତାହେଲେ ମାନେ ତୁମର କାଠପଟାରେ କଣ୍ଟାଟି ଠିକ୍ ଭାବରେ ସେଟା ଭିତରକୁ ପ୍ରବେଶ କରିଥାଏ, ନୁହେଁ? ତାହେଲେ ତୁମମାନଙ୍କ ମନରେ ତ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ, କାହିଁକି ସେମିତି ହୁଏ କହିକରି। ତାହେଲେ ଆମେ ଜାଣିବା। ଦେଖ, ଆଉ ଗୋଟେ ପରୀକ୍ଷା ବତାଉଛି। ଯେମିତିକି ତୁମେମାନେ ତୁମର ନିଜ ନିଜର ଗୋଟେ ବହିଟେ ବାହାର କର, ମୋଟା ବହିଟେ ବାହାର କର। ଦେଖ, ମୁଁ ହାତ ସାହାଯ୍ୟରେ ତାକୁ କେମିତି ଠେଲୁଛି। ଠେଲିବା ଦ୍ୱାରା ସେ କ'ଣ ହେଲା? ଆଗକୁ ଗଲା। ତାକୁ ମୁଁ ପୁଣି କ'ଣ କଲି? ମୋ ପଟ ନିଜ ଆଡ଼କୁ ମୁଁ ତାକୁ ଠେଲିଲି। ତୁମେମାନେ ବି ସେମିତି କର। ମୋ ନିଜ ଆଡ଼କୁ ଆସିଲା। ଏବେ ପିଲାମାନେ, ଏଇ ପେନ୍କୁ ଦେଖ। ପେନ୍କୁ ମୁଁ ଟିକେ ଠେଲିଦେଲି, କ'ଣ ହେଉଛି? ସେ ଗଡ଼ି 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 ଗଡ଼ିକି ଗଲା। ଯାଉଛି କି ନାହିଁ? ଆଚ୍ଛା, ସେ ଗଡ଼ି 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 ଗଡ଼ିକି ଗଲା ଆଉ ସ୍ଥିର ହୋଇଗଲା। ତାହେଲେ ପିଲାମାନେ, ତୁମେ ଟିକେ ନିଜେ ମନେ ପକାଅ ଯେ ଏହା ଘର୍ଷଣ ବଳ ନୁହେଁ କି? ଏହି ସାଧାରଣ ପରୀକ୍ଷାଟିରେ ତୁମେ କ'ଣ ଲକ୍ଷ୍ୟ କଲ? ବହିଟି ଉପରେ ଦକ୍ଷିଣ ପଟରୁ ବାମ ପଟକୁ ବଳ ପ୍ରୟୋଗ କରିବା ଦ୍ୱାରା ସେ ଗତିଶୀଳ ହେଲା। ପେନ୍ଟା ମଧ୍ୟ ସେମିତି କିଛି ବାଟ ଗତିଶୀଳ ହେଲା ପରେ ସେ ସ୍ଥିର ହୋଇଗଲା। ହେଲା କି ନାହିଁ ପିଲାମାନେ? ଆଚ୍ଛା, ଉଭୟ କ୍ଷେତ୍ରରେ, ଅର୍ଥାତ୍ ଗତିର ଦିଗ ଯାହା ବି ହେଉନା କାହିଁକି, ଏହା ହେଉଛି ଗୋଟିଏ ଘର୍ଷଣ। ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଏହା ହେଉଛି ଘର୍ଷଣର ଧର୍ମ। ତାହେଲେ ପିଲାମାନେ, ଆଜି ତ ଶିଖିଲ ଘର୍ଷଣ କେମିତି ହେଉଛି, ନାଇଁ କି? ସାଇକେଲ ଦେଖେଇଲି, ଖାତା ଦେଖେଇଲି, ତାପରେ ତୁମର ପେନ୍ର କେମିତି ଗତି ଗଡ଼ିବାର ଦେଖିଲ। ତାହେଲେ ପିଲାମାନେ, ଆଜି ତ ଘର୍ଷଣ ବିଷୟରେ ଅନେକ କିଛି ଶିଖିଲ। ତୁମେ ନିଜେ ନିଜେ ଏଇଭଳିଆ ସବୁ କରିବ। ତାହେଲେ ପିଲାମାନେ, ଏଇ ପରୀକ୍ଷାଟି ତ ତୁମେମାନେ କରିବ। ତ ଆଜି ପାଇଁ ଏତିକି। ଧନ୍ୟବାଦ।